ସ୍ତ୍ରୀ ଲୋକଙ୍କୁ କାନି ଭିଡ଼ି ଦେବ, ତାଙ୍କ ଯେ ଯାଉଥିବ ଧକ୍କା ହେଇଯିବ। ତ ତାର ସେମିତି ଖରାପ ବ୍ୟବହାର କଲା। ଆମ ପାଖକୁ କମ୍ପ୍ଲେନ୍ ବି ଆସିଲା। ଖଣ୍ଡ କ'ଣ, ସିଏ ଏଠୁ ଯିବା ଦରକାର। ଯେ ପର୍ଯ୍ୟନ୍ତ ଏଠି ରହିବେ, ମନ୍ଦିରକୁ ଆଉ ଲୋକ ଆସିବେନି ଯେ। ବର୍ତ୍ତମାନ ଗୋଟିଏ ମନ୍ଦିରର ପୂଜାରୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମହିଳା ଜଣକ। ଏ ମହିଳାଙ୍କର ଅଭିଯୋଗ ହେଉଛି ଯେ ଏ ମହିଳା ଜଣକ ପୂଜା କରିବାକୁ ମନ୍ଦିରକୁ ଗଲେ ସେ ମନ୍ଦିରର ପୂଜାରୀ ଏ ମହିଳାଙ୍କୁ ଧକ୍କା ଦିଅନ୍ତି, ଆଉ ଏ ମହିଳା ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରିବା ସମୟରେ ସେ ପୂଜାରୀ ଜଣକ ଏ ମହିଳାଙ୍କ ଦେହରେ ହାତ ମାରନ୍ତି। ଖାଲି ଏ ମହିଳାଙ୍କ ସହିତ ନୁହେଁ ଆଜ୍ଞା, ଅନେକ ମହିଳା ଏପରି ଭାବରେ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ତେଣୁକରି ଅନେକ ମହିଳା ମନ୍ଦିର ଯିବାକୁ ନା ପସନ୍ଦ କରୁଛନ୍ତି, ଆଉ କେତେକ ପରିବାର ଲୋକେ ଘର ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ହଁ ଆଜ୍ଞା, ଆପଣମାନେ ନିଜେ ଶୁଣି ନିଅନ୍ତୁ ଜଣେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି। 2 3ଟା ନୂଆ ଆଜ୍ଞା, ଏଥିରେ ଅଛନ୍ତି 10 15 ମହିଳାକୁ ସିଏ କରିବା ପରେ ତାଙ୍କ ସ୍ୱାମୀମାନେ ମନ୍ଦିର ଆସୁନାହାନ୍ତି। ଯୋଡ଼ାଏ ପରିବାର ଘର ଛାଡ଼ି ପଳେଇଲେ। ଭାଇ, ଏଇ ରାତି ପାଇଲେ ସେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଇଏ ତାଙ୍କୁ ଇଏ କରିବେ, ଏମିତି କରିବେ, ଇଏ କରିବେ, ଦିନ 2ଟାରେ ଆସେ, କେହି ନଥିଲା ବେଳେ ଏଇ ଟାଇପ୍ର କରିବାରୁ ସେ ଆଜ୍ଞା, ଶୁଣିଲେ ତ, ଠାକୁରଙ୍କୁ ସେବା କରିବା ନାଁରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ପୂଜାରୀମାନଙ୍କୁ କି ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ।